ଫାଇନାଲ କରି ମୋର ବାବୁ ନା ଝିଅକୁ ବାହା ବାପା ମୁଁ ତ ମା ପେଟ୍ରୋଲ ଥିଲେ ତୋର ମ୍ୟାନୁଫ୍ୟାକ୍ଚରିଂ ବାବା ତୁ ପଡିଲୁ ତୋ ମା ଛଟକା ଚାଲିଗଲା ସେଇଦିନ ଠାରୁ ତୋର ଏତେ ବହି ଲାଗି ଯେ 10-20ଟା ଖଣ୍ଡେ ବକ୍ତା କାକି ବୁଲି କହୁଥିଲେ ବହି ଲାଗି ବହି ଲାଗି ବାପା ତତେ ତ ଦେଖି କହୁଥିବ ପସନ୍ଦ କରୁନାହାନ୍ତି ଏଇଠି ଗୋଟେ କାନ ପକେଇଛି ସେଠିକି ତୋ ଭାଗ୍ୟ ଜମା ହଲଚଲ ହବନି ନହେଲେ ସବୁ ବୋଲିବି କିନ୍ତୁ ଗୋଟେ କଣ୍ଡିସନ ମୁଁ ଯୋଉ ଝିଅକୁ ବାହା ହେବି ସେ ବୋରି ହେଇଥିବ ଆଉ ତା ଦିଟା ପୋଟ ପୋଟ ସେ ପୋଟ ପୋଟ ଆଖି ପତ୍ରରେ କାହିଁକି ନାଖି ତୁ ଟିକେ ତଳକୁ ଖସ ସେ ଝିଅର ଅଛି ସବୁ ଝିଅଙ୍କର ଯା ଥାଏ ତାର ଖବର ଦେଖିବାକୁ ପୁରା ସନି ଦେଖୁଛେ କରୋନାର ଦ୍ୱିତୀୟ ପାଳିରେ ତୁ ବହୁତ ଡେଭଲପ କରିଯାଇଛୁ ତୁ ଏତେ କଥା କେମିତି ଜାଣିଲେ ମୁଁ କହୁଛି ୟା ମୁହଁରେ ବ୍ରଣ କାଢିକି ସେଇଥିପାଇଁ ଭାବେ ମୋ ଘରେ ତ ସ୍ତ୍ରୀ ଲୋକ କେହି ନାହାନ୍ତି ମୋ ବାଥରୁମ କାନ୍ଥରେ ଇଏ ଝୋଟି ସବୁ କିଏ ସେ ଝିଅର ବାପୁକୁ ମୁଁ ଡାକୁଛି ତାକୁ ପ୍ରମାଣ କରିଦବୁ ତୁ ଯେମିତି ମୋ ଏପରି ଜଣେ ଭଦ୍ର ଲୋକର ପୁଅ ବୁଝିଲୁ ସେ ଝିଅ ତା ମାକୁ ଡାକ ଅପେକ୍ଷାର ଫଳ ମିଠା ବାପା ଘରେ ନାହାନ୍ତି ବାହାରକୁ ଯାଇଛନ୍ତି ତମେ ବି ହେଇନ ମୁଁ ବି ହେଇନି ହବ ନା ହବ ନା
ତମେ ମତେ ବାହାହେବାକୁ ରାଜି ହେଇଯାଉ ନା, ମୁଁ ତୁମକୁ ହାତ ପଡୁଛି କହିବ ଯଦି ମୁଁ ତୁମ ଗଡ଼ ମୋ ନା ଦଣ୍ଡାସ ye ma
ବାପ ପୁଅଙ୍କ ଗାଡ଼ିରେ ଘର ପକେଇଦେଇକି ନିଭେଇଥିଲା ମତେ ଜୁଆରରେ କହୁଛୁ ଜୁଆର କଣ କହିଲେ ଆଜ୍ଞା ତୁ ଆଜ୍ଞା କହିଲୁ ନା ତା ଭିତରେ ଆଉ କଣ କହିଲୁ ଶୁଣ ମୋ ଦେଇଥିବା ଟଙ୍କାର ଶୁଦ୍ଧ ମୂଳ ଅସୁଲ କରି କାଲି ସକାଳେ ମୋ ଘରେ ପହଞ୍ଚେଇ ଦେବୁ ଜାଣିଛି ଆଜ୍ଞା ତିନି ମାସ ହେଲା ଶୁଦ୍ଧ ଟଙ୍କା ଦିଆଯାଇନି ପୁଅ ଫୋନ୍ କରିଥିଲା ଆଜିକାଲି ଭିତରେ ଆସି ପହଞ୍ଚିଯିବ ସେ ଆସିଲେ ତୋର ସବୁ ଟଙ୍କା ଶୁଣିଦେବି।